ଜୟ ମା ତାରିଣୀ। ହ୍ୟାଲୋ, ହାଇ, ନମସ୍କାର। ମୁଁ ନିଗମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ଛୋଟ ମିନି ବ୍ଲଗରେ। ଆଉ ଦେଖିପାରୁଥିବେ, ମାନେ କେତେ ଖରାରେ ସବୁ ସାଇଡ୍ରେ ଗଛ ଲାଗିଛି ବୋଲି ଟିକେ ଛାଇରେ ଲୋକମାନେ ଯଦି ଏପଟ ଯିବା ଆସିବା କରିବେ, ଟିକେ ଛାଇରେ ବସି ବି ପାରିବେ। ମାନେ ଏମିତି ଗଛ ଲାଗିଛି। ଯାହା ହଉ, ମାନେ ଏଇଠି ଏଇ ଲାଇନଟାରେ ଆମର ଯୋଉଟା ହରିଚନ୍ଦନପୁର ଯିବା ରାସ୍ତାରେ କି ଶାଳ ଗଛ ଦି ସାଇଡ୍ରେ ଲାଗିଛି ବୋଲି ଟିକେ ରେଷ୍ଟ ନେଇପାରିବେ। ନହେଲେ ଆଉ ଯୋଉ ସାଇଡ୍ରେ ହେଲେ ମାନେ ଗଛ ସବୁ କାଟି ଦେଇଛନ୍ତି, ଯୋଉଟାକି ଆଉ ମାନେ ଠିଆ ହେବା କ'ଣ, ମାନେ ଗାଡ଼ିରେ ଯିବାରେ ବି ମାନେ ବହୁତ ଖରା କାଟୁଛି, ଯୋଉଟାକି ଲୋକମାନେ ଯୋଉ ଖରାରେ ହନ୍ତସନ୍ତ ହେଉଛନ୍ତି। ତ କ'ଣ କରିବା? ଆଗକୁ ଏମିତି ଯଦି ରହିଲା, ତାହେଲେ ଲୋକମାନେ କେମିତି କ'ଣ ଚାଲିବେ ଆଉ କେମିତି କ'ଣ ବାଇକ୍ରେ ଯିବେ? ତାପରେ ଏତେ ଖରା ବି ହେଉଛି, ବହୁତ ଜୋରସେ ଖରା ବି ହେଉଛି। ଯେତିକି ଖରା ହେଉଛି, ମାନେ ଲୋକମାନେ ତ ଚାଲିବାର ଆଗରୁ କ'ଣ, ଆଗରୁ ସବୁ ଦି ସାଇଡ଼ରେ ଗଛ ଏଇଥିପାଇଁ ଲଗେଇଥିଲେ, ଲୋକମାନେ ଫଳ ଗଛ ଲଗେଇଥିଲେ ଆଗରୁ। ତ ମାନେ ଆଗରୁ କ'ଣ ଗାଡ଼ି ଘୋଡ଼ା ଚାଲୁନଥିଲା, ତ ଲୋକମାନେ ଚାଲିକି ଯୋଉଠି ବି ଯିବାକୁ ଯାଉଥିଲେ, ସବୁ ଚାଲିକି ଯାଉଥିଲେ, ନହେଲେ ତ ଶଗଡ଼ରେ ଯାଉଥିଲେ। ତ ସେତେବେଳକୁ ଯାଉଥିଲେ ଯୋଉ ବାଟରେ, ମାନେ ଫଳ ଗଛ ସବୁ ଲଗେଇଥିଲେ ସବୁ। ଆଗରୁ ଯେମିତି ସବୁ ରଜା ଅମଳ କୁହନ୍ତି, ସେମାନେ ସବୁ ମାନେ ଫଳ ଗଛ ସବୁ ଲଗେଇଥାନ୍ତି ଯେ ଯିବା ବାଟରେ ଯେତେବେଳେ ଭୋକ ଲାଗିଲା କି ଫଳଟେ ଖାଇଲେ, କ'ଣ ଖାଇଲେ। ମାନେ ଏବେ ସେମିତି ଆଉ କିଛି ନାହିଁ ଗଛ, ଆଉ ଗଛ ଟୋଟାଲି ନାହିଁ। ବହୁତ କାଟିଦେଲେଣି ବି ସାଇଡ଼ରେ ଗଛ। ଆଉ ଫଳ ଗଛ କ'ଣ, କିଛି ଖାଇବା ପାଇଁ ବି କ'ଣ କିଛି ଆଉ ନାହିଁ ସେଠି। ଆଉ ମୁଁ ମୋ କହିବା ମତଲବ, ଏମିତି ମାନେ ଫଳ ଗଛ ଆଗରୁ ତ ଲଗା ହଉଥିଲା, ଏବେ ଆଉ ନାହିଁ ସେମିତି କିଛି। ଏଇ ଯୋଉ ଛାଇ ଦେଖୁଛନ୍ତି, ଏଇ ଛାଇ ଯୋଉ ଶାଳ ଗଛର ଛାଇ ଟିକେ ପଡ଼ିଛି, ମୁଁ ଭାବିଲି ଏମିତି ଟିକେ ମୋତେ ଭଲ ଲାଗିଲା ଛାଇରେ ଟିକେ ରହିବା ପାଇଁ। ଟିକେ ମାନେ ମୋତେ ବି ଏମିତି ଖରାରେ ଆସିଲା ବାଟରେ ଟିକେ ଥକା ଲାଗିଲା ଯେତେବେଳକୁ ମୁଁ ଟିକେ ରହିଲି। ମାନେ ଜାଣିପାରୁଥିବ, ଯୋଉ ମାନେ ଲୋକ ସାଇକେଲରେ ଆସୁଛନ୍ତି, ଚାଲିକି ଆସୁଛନ୍ତି, ମାନେ ସେମାନଙ୍କୁ କେତେ ଖରା କାଟୁଥିବ। ଆଉ ଯୋଉଠି ରାସ୍ତାରେ ମାନେ ଗଛ ନାହିଁ ଟୋଟାଲି, ମାନେ କେମିତି କ'ଣ ଆସୁଥିବେ? ଆଉ ମାନେ ଏବେ ଯୋଉ ଖରା ହେଉଛି, ଯୋଉମାନେ ବି ଆସୁଛନ୍ତି, ନିହାତି ତାଙ୍କ ଗାମୁଛା ଧରିକି ଆଉ କି ବୋଟଲ, ପାଣି ବୋଟଲ ଧରିକି ମୁଣ୍ଡରେ ପକେଇକି ଆସନ୍ତୁ, ନହେଲେ ବହୁତ ଖରା ହେଉଛି। ଆଉ ଏଇଆ ଗୋଟେ ମାନେ ଆଗକୁ ସମସ୍ତେ ଗଛ ଲଗେଇବା। ତ ଦି ସାଇଡ଼ରେ ଗଛ ଲଗେଇଲେ ଭଲ, ଫଳ ଗଛ ହଉ, ଯାହା ଗଛ ହଉ, କିନ୍ତୁ ଲଗେଇବାଟା ନିଶ୍ଚୟ ଠିକ୍। ଏଇ ଯୋଉ ଖରା ଦିନରେ ଏମିତି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାର ତ ମୁକ୍ତି ଟିକେ ପାଇବା, ଆଉ ନହେଲେ ଆଉ କିଛି ମୁକ୍ତି ନାହିଁ। ଗଛ ହିଁ ସାହା ଭରସା। ଠିକ୍ କହିଲେ ନା ସାଙ୍ଗମାନେ? ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଫଲୋ ନିଶ୍ଚୟ କରନ୍ତୁ। ଏମିତି ଆଗକୁ ବହୁତ କିଛି ନୂଆ ନୂଆ ଭିଡ଼ିଓ ଆସିବ। ତ ଆପଣମାନେ ଚାହିଁଲେ ନୂଆ ନୂଆ ଭିଡ଼ିଓ ଆସିବ, ନହେଲେ ଆସିବନି। କିନ୍ତୁ ଏଇଆ ଗୋଟେ ମୋର ଇଚ୍ଛା ହେଲା ଯେ